ମାଛ। ଦେଖିବା ତ ସାଙ୍ଗମାନେ, ଆମର ଆଜି ରୁପଚାନ୍ଦି ବୋ, କି ମାଛ ଇଏ? ରୁପଚାନ୍ଦି ରହିଛି ଆମର। ରୁପଚାନ୍ଦି ମାଛ। ଆମର କୁଣ୍ଡରେ ଗୋଳିଆ ହଉଛି। ଚାଲ, ଏଥର ଭାଜିବା। କଣ କହିଲ ବୋଉ, ମାଛ ଆଇଁଷ ପାଚିଆ ନା କଣ? ଷ୍ଟିଲ। ଷ୍ଟିଲର? କଣା କଣା ଥବ, ଗୋଟେ ରଖିଦେଲେ ହବ କେଜି। ଆଇଲେ କହିବ, ନହେଲେ ବିକା ବାଲା ଆଇଲେ କହିବ ଫେରିବାଲା ଯାକ। ହଁ, ମରବନ୍ଦା ସେଇ ଦେ ତ। ହୁଁ। ଆଜି ଆମର ମାଛ ତରକାରୀ ହବ। ମାମା, ତୁ କଣ ଏତିକି ଟିକେ ନା ତେଲ ଦେଲେ ଏତିକିରେ ମାଛ ହେଇଯିବ? ଏତିକିରେ ହେଇଯିବ, କାହିଁକି ନା ମାଛରୁ ତେଲ ବାହାରେ। ସତରେ? ଦେଖିବୁ ନାଇଁ, ମାଛ ତେଲରେ ମାଛ ଯେମିତି କହନ୍ତି, କଣ କହନ୍ତିନି ଗୋଟେ ଢଗ, ମୋର ମନେ ପଡୁନାହିଁ, ସେମିତି ମାଛ ତେଲରେ ମାଛ ଭଜା ହବ। ଦେଖ ଦେଖ, ଇଏ କୋଉ ମାଛ କହିଲେ? ଆର ଚର୍ବି, ଆ ଚର୍ବି ଲାଗିଛି ପେଟିରେ। ଏ ଚର୍ବିରୁ ସବୁ ତେଲ ବାହାରିବ। ଏ ଫୁଟିବ, ତୁ ଦୂରେଇ ହେଇଯା। ଦେଖ, ତାର ତେଲ ବାହାରିବ ତ। ପ୍ରଥମେ ଆମେ ଏଇ ଯୋଉ ବନ୍ଦ କରିଦେ। ନା, ଗ୍ୟାସରେ ଭାଜୁଥିଲୁ, କଣ ଆସେ ଚୁଲିରେ ଭାଜିଲୁ? ଗ୍ୟାସରେ ଜଲ୍ଦି ହେଲା ନାଇଁ, ବୋଉ ପଚାରୁନୁ। ମାମା, ଟିକେ ଜଲ୍ଦି ରୋଷେଇ କରିଦେ। ସଇଲା ଆଉ ମାଛ ବି ହେଇନି। ମସଲା କରିନୁ? ଚାଲୁ ବେଶୀ ମିଠେଇ ମିଠେଇ ମିଠେଇ। ମାମା, ଆଖିରୁ କାହିଁ ଲୁହ ବହୁଛି ତୋର? ଆଉ ସେ ମାଛ ତେଲ ପଡ଼ିଗଲା ଏଠି ଆଖି ଭିତରେ। କାଲି ଦେଖିବୁ, ଏଇ କଳା ହେଇଯାଇଥିବ ଏଇ ତଳ। ଓହୋ। ଛୋକରା ଲାଟିନି ସଫା କରିଛୁ? କଣ କରିବା, କର୍ମମୟ ଜୀବନ, କର୍ମ କରିବା ଏବେ, କର୍ମ କରିଚାଲିବା। ହଁ, ସରିଲାଇ ରୋଷେଇ କେତେବେଳେ। ରୋଷେଇ ସରିଲା? ଏବେ ସରିଲାଇ, ଅଇଖା ହବ। ସରେ ନାଇଁ, ଆଜି ଶୀଘ୍ର ସାରା ଭୋକ କରେ। ପାଣି ଦେ। ହଁ। ଆଉ ଦେବି? ରେ, ଦି ଚାରି ଖଣ୍ଡ ରଖିଦେ, ସବୁ ପକେଇଦେ। ଦି ଚାରି ଘଣ୍ଟା ରଖିବି? ହୁଁ। ଆଉ ସବୁ ପକେଇଦେବି? ରାତିକି। ହଁ। ତାପରେ ଆଉ ଚାରି କି ପାଞ୍ଚ ପିସ୍ଟା ରଖିଦେଉଛି। ରାତିରେ ଛୁଆ ଖାଇବେ, ମୁଁ ତ ଛାଡି ଯିବି। ତମେ ସାଡ଼କୁ ଯିବ? ହଁ। ତାହେଲେ ଚାରି ପିସ୍ ରଖିଦେଉଛି। କୁଆଡ଼େ ଯିବୁ? ଆଉ ସବୁ ପକେଇଦେଲି। ହେଇ, ଫିଷ୍ଟ। ତାଙ୍କର ଯୋଉ ଫିଷ୍ଟ। ଆଉ ସଇଲା ଆମର ମାଛ ତରକାରୀ। ଆଉ ଇଏ କଣ କରିବି? କଣ? ପକେଇ ଦିଅ। ଥାଉ ଥାଉ ଥାଉ।